ଜୟ ଜଗନ୍ନାଥ। ବେଶ୍ୟାଳୟର ମାଟିରେ କାହିଁକି ଆଜ୍ଞା ତିଆରି ହୁଏ ଦେବୀ ପ୍ରତିମା? ସତରେ କଣ ବେଶ୍ୟାର ଦାଣ୍ଡ ଦ୍ୱାରର ମାଟି ଏତେ ପବିତ୍ର? ଗୋଟିଏ ବେଶ୍ୟା ଦ୍ୱାରକୁ ଯେତେବେଳେ ଗୋଟେ ପୁରୁଷ ପୁଅଟିଏ ଯାଏ, ସେତିକି ବେଳେ ତା କାନ୍ଧରୁ ଆଜ୍ଞା ଲକ୍ଷ୍ମୀ ଛାଡି ଯାଆନ୍ତି। କାନ୍ଧରୁ ଲକ୍ଷ୍ମୀ ବେଶ୍ୟାର ଦାଣ୍ଡ ଦୁଆରେ ରୁହନ୍ତି ଏବଂ ପୁରୁଷ ପୁଅଟି ବେଶ୍ୟାଳୟକୁ ଯାଇ ସୁଖ ଉପଭୋଗ କରି ଯେତେବେଳେ ଫେରିଆସେ, ଲକ୍ଷ୍ମୀ ସାଆନ୍ତାଣୀ ସେଇଠି ଦାଣ୍ଡ ଦୁଆରେ ରହନ୍ତି। ପୁରୁଷ ପୁଅଟି ତା ଜୀବନ ଯାକ ଯେତେ ପୁଣ୍ୟ ଅର୍ଜନ କରିଥାଏ, ସବୁ ଆଜ୍ଞା ବେଶ୍ୟା ଦୁଆରେ ଛାଡିକି ଆସିଥାଏ। ଏହାର ଗୋଟେ ପୁରାଣ କିମ୍ବଦନ୍ତୀ। ଥରେ ଗୋଟେ କୁଷ୍ଠ ରୋଗୀଟିଏ ଗଙ୍ଗା ନଦୀ କୂଳରେ ବସିଥାଏ, ଇଚ୍ଛା ପ୍ରକାଶ କରୁଥାଏ ଗଙ୍ଗା ନଦୀରେ ସ୍ନାନ କରିବା ପାଇଁ। ଗୋଟେ ବେଶ୍ୟାଟିଏ ଛିଡା ହେଇଥାଏ। କୌଣସି ଲୋକ ସେ କୁଷ୍ଠ ରୋଗୀ ଛୁଁ ନଥାନ୍ତି, କିନ୍ତୁ ବେଶ୍ୟା ମନରେ ଦୟା ଆସିଲା, କୁଷ୍ଠ ରୋଗୀଟିକି ନେଇକି ଗଙ୍ଗା ନଦୀରେ ଆଜ୍ଞା ସେ ସ୍ନାନ କରେଇଦେଲା। ସେଇଠି ଆଜ୍ଞା ଉଭାନ ହେଇଥିଲେ ସ୍ୱୟଂ ଶଙ୍କର ଭଗବାନ ଏବଂ ସେଇଠି ବେଶ୍ୟାକୁ କହିଥିଲେ, ବେଶ୍ୟା, ତୁ ଚରିତ୍ରହୀନ ହେଲେ ମଧ୍ୟ ତୋର ଏତେ ସୁନ୍ଦର ଉଦାରତାର କାମ ଲେଖି ମୋ ମନ ଆଜି ବହୁତ ଖୁସି। ମୁଁ ତତେ ଆଜି ବର ଦଉଛି, ଯୋଉଦିନ ସମଗ୍ର ଜଗତରେ ଦେବୀ ମାଙ୍କର ନାରୀ ଜାତିର ପୂଜା ହବ, ତୋରି ଦ୍ୱାରର ମାଟି ଆସିକିରି ଦେବୀ ପ୍ରତିମା ତିଆରି ହବ। ସେଇ ଦିନଠୁ ଆଜ୍ଞା ଶଙ୍କର ଭଗବାନଙ୍କର ବର ଦ୍ୱାରା ବେଶ୍ୟାଳୟରୁ, ବେଶ୍ୟା ଦ୍ୱାରୁ ମାଟି ଆସେ ଏବଂ ଦେବୀ ପ୍ରତିମା ତିଆରି ହୁଏ। ସତରେ ନାରୀ, ତୁ ହଉଛୁ ଦୁହିତା, ତୁ ହେଉଛୁ ଦୁଇ କୂଳକୁ ହିତା, ତୁ ହଉଛୁ ଦୁଇ କୂଳକୁ ପିତା।